ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel, Dear Kabita. ଆଜି ମୋର କବିତାଟି ହେଉଛି ଅଭୁଲା ସ୍ମୃତି। ଏଇଟା ସମସ୍ତଙ୍କ ଛୋଟ ପିଲାବେଳକୁ ନେଇ ରିଲେଟେଡ଼୍। ଆଶା କରୁଛି ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଥିଲା ସେହି ପିଲାଦିନ କି ଅବା ସୁନ୍ଦର, ସାଙ୍ଗସାଥି ମିଳେ ବୋଲି କଟୁଥିଲା ବେଳ। ଆମ୍ବ ତୋଟାର ସେ ଆମ୍ବ ଆଉ ଜାମୁକୋଳି ଖିଆ, ସ୍କୁଲରୁ ଆସୁ ଆସୁ ମାରୁଥିଲି ମୁଁ ଡିଆଁ। ପାଠପଢ଼ା ସାଥେ ମୁଢ଼ି ପାଗ ଖିଆ, କି ଅବା ଭୁଲିବି ସେହି ଅଭୁଲା ପଣିଆ। ଆଈ ମାର ସେ ଥର ଥର ପାଟିର ସୁନ୍ଦର ସ୍ୱର, ବାଇ ଚଢ଼େଇର ଗୀତ ସଙ୍ଗେ ବାଘ ମାମୁଁ ଗପର ଆସର। ଥିଲା ସେହି ପିଲାଦିନ କି ଅବା ସୁନ୍ଦର। ଚାଟଶାଳୀ ବେଳ ହେଲେ ହୁଏ ମୁଣ୍ଡ ବିନ୍ଧା, ବୋଉର ସେ ଡାକରେ ଜୀବନ ନଥାଏ ମୋ ଦେହରେ ଅଧା। ଜେଜେମା କହୁଥାଏ, ଶୋଇଅଛି ପିଲାଟି ମୋର, କାଇଁଲୋ ଉଠାଉଛୁ ହୋଇ ତର ତର। ବୋଉ କୁହେ, ପିଲା ଯାଇ ପଢ଼ିଲେଣି ପାଠ, ରାଣୀମା ମାରୁଛନ୍ତି ହାଇର ଶବଦ। ଜେଜେମା କୁହେ, ଉଠିଯା, ହୋଇଲାଣି ସନ୍ଧ୍ୟା, ମଉଡ଼ମଣିର କ'ଣ ଭାଙ୍ଗୁନାହିଁ ନିଦ୍ରା। ସବୁ ଶୁଣିଥାଏ ମୁହିଁ ଆଖି ଦୁଇ ବୁଜି, ଚାଟଶାଳୀ ବେଳ ଗଲେ ନିଦ ଯାଏ ହଜି। ଯେତେ ଲେଖିଲେ ବି ସରିବନି ପିଲାଦିନ ସ୍ମୃତି। କବିତାଟି ମୋର ଅଭୁଲା ସ୍ମୃତି। ଆଶା କରୁଛି ଅଭୁଲା ସ୍ମୃତି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର କବିତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.